ଏବେ ଫୋକସରେ ଓଡ଼ିଶା। କାଲି ପୁଣି ଆସୁଛନ୍ତି ପିଏମ ମୋଦି। ଭୁବନେଶ୍ୱରରେ କରିବେ ରୋଡ ଶୋ। ଏଗାରରେ କନ୍ଧମାଳ, ବଲାଙ୍ଗୀର, ବରଗଡ଼ରେ ମୋଦିଙ୍କ ଜନସମାବେଶ। ଆଜି କୃଷ୍ଣପ୍ରସାଦରେ ଗଡ଼କରୀ ଓ ମାଲକାନଗିରିରେ ହିମନ୍ତ ବିଶ୍ୱ ଶର୍ମାଙ୍କ ପ୍ରଚାର। ମିଶନ ଓଡ଼ିଶା ପାଇଁ ବିଜେପିର ହାଇଭୋଲଟେଜ କ୍ୟାମ୍ପେନିଂ। ଆସନ୍ତାକାଲି ଭୁବନେଶ୍ୱରରେ ରୋଡ ଶୋ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗସ୍ତକୁ ନେଇ ହଲଚଲ ହୋଇଥିଲା ରାଜ୍ୟ ରାଜନୀତି। ଓଡ଼ିଶା ଧନୀ, ଓଡ଼ିଶାବାସୀ ଗରିବ କାହିଁକି ବୋଲି ପ୍ରଶ୍ନ କରିଥିଲେ ମୋଦି। ନବୀନ ସରକାରଙ୍କୁ ପାପି ବୋଲି କହି କରିଥିଲେ ଟାର୍ଗେଟ। ଓଡ଼ିଶା ଅମୀର ହୈ, ଜନତା ଗରିବ ହୈ, ଇସକା ଜବାବ ହୈ ୟେ ପାପ କିସନେ କିୟା, ୟେ ପାପ କିସନେ କିୟା। ବିକାଶ ଓ ସଂସ୍କୃତି ଏ ଦୁଇଟି ପ୍ରସଙ୍ଗରେ ବିଜେଡିକୁ ଜୋରଦାର ହମଲା କରିଥିଲେ ମୋଦି। ଦିଲ୍ଲୀରେ ଓଡ଼ିଶା ପାଇଁ ନିରନ୍ତର କାମ କରୁଛି, ମୁଁ ଜଗନ୍ନାଥଙ୍କ ପୁତ୍ର ବୋଲି କହିଥିଲେ ପିଏମ। ଦିଲ୍ଲୀ ମେ ଏ ଭଗବାନ ଜଗନ୍ନାଥ କା ବେଟା ଜୋ ବୈଠା ହେ ନା, ଓ ଜରୁର କାମ କରେଗା। ରାଜ୍ୟରେ ବିଜେପି ଶାସନ କରିବା ନେଇ ମୁଖ୍ୟମନ୍ତ୍ରୀ କହିଥିଲେ ବିଜେପି ଦିବାସ୍ୱପ୍ନ ଦେଖୁଛି। ନବୀନଙ୍କ ଏ ପ୍ରସଙ୍ଗରେ କଣ ରହିବ ପିଏମଙ୍କ ଆଭିମୁଖ୍ୟ, ତାକୁ ରହିଛି ନଜର। ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ। ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି। ଆଜ୍ଞା, ଆପଣ ବଡ଼ ଲୋକର ଛୁଆ, ସୁନା ଚାମଚ ଆପଣ ମୁହଁରେ ରଖିକି ଜନ୍ମ ହେଇଛନ୍। ମୋର ନେତା ପ୍ରଧାନମନ୍ତ୍ରୀର ମା ତ ପର ଘରେ ବାସନ ମାଜୁଥିବା ଲୋକ, ତା ବାପଙ୍କ ଚା ବିକୁଥିବା ଲୋକ, ଗରିବ ଘରର ପୁଅ, କେନ୍ତା ଆପଣ ଭଳିଆ କଥା କହିପାରବା କହିଲେ ତ। ଆଜ୍ଞା, ମୋଦି, ଶାହ, ନଡ୍ଡା, ରାଜନାଥ, ଜୟଶଙ୍କରଙ୍କ ପରେ ଆଜି ଓଡ଼ିଶାରେ ପ୍ରଚାର ବଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ପ୍ରଥମେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ, ପରେ କୃଷ୍ଣପ୍ରସାଦରେ ନିର୍ବାଚନ ସଭାରେ ଯୋଗ ଦେଇ ବିଜେଡି ସରକାରଙ୍କୁ ଘେରିଛନ୍ତି ଗଡ଼କରୀ। ଓ ଜିତନେ କାମ ଲାଏଙ୍ଗେ, ମେରେ ପାସ ଦ୍ରୌପଦୀ କି ଥାଲି ହୈ ଔର ଭଗବାନ ଜଗନ୍ନାଥ କା ଆଶୀର୍ବାଦ ହୈ। ଆପ ଚିନ୍ତା ମତ କରିଏ, ମୈଁ ଏସା ମନ୍ତ୍ରୀ କୁ ଜୋ କହିତା ହୁଁ, ପୈସେ କି କୋଇ କମି ନହିଁ। ମୈଁ 50 ଲକ୍ଷ କରୋଡ଼ କେ କାମ କର ଚୁକା ହୁଁ ଔର ଆପକେ ବିକାଶ କେ ଲିଏ କୋଇ ପୈସେ କି କମି ନହିଁ ହୈ। ଆପ ଚିନ୍ତା ମତ କରିଏ, କେବଲ ଇନ ଦୋନୋ କୋ ଚୁନ କର ଦିଜିଏ, ମୈଁ ଆପକି ଆଶା, ଅପେକ୍ଷା, ଆକାଂକ୍ଷା, ଆପକେ ସପ୍ନେ ମୈଁ ପୁରେ କର ଦୁଙ୍ଗା, ୟେ ବଚନ ଦେତା ହୁଁ। ସେପଟେ ମାଲକାନଗିରିରେ କ୍ୟାମ୍ପେନ୍ କରିଛନ୍ତି ବିଜେପିର ଫାୟାର ବ୍ରାଣ୍ଡ ନେତା ତଥା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ପାଣ୍ଡିଆନଙ୍କୁ ଟାର୍ଗେଟ କରି ହିମନ୍ତ କହିଛନ୍ତି, ନବୀନ ବାବୁ 4.5 କୋଟି ଓଡ଼ିଆଙ୍କୁ ନୁହେଁ, ବରଂ ଜଣଙ୍କୁ ଭଲ ପାଉଛନ୍ତି, ସେ ହେଉଛନ୍ତି ପାଣ୍ଡିଆନ। ମୋଦି ଗ୍ୟାରେଣ୍ଟିରେ ଗ୍ୟାରେଣ୍ଟି ଅଛି ବୋଲି କହିଛନ୍ତି ହିମନ୍ତ। ମାଲକାନଗିରି ପରେ ଗଞ୍ଜାମ ଖଲିକୋଟରେ ପ୍ରଚାର କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ସାରେ ସାର କର ଉରିଆ ଲୋକକୁ ପ୍ୟାର ନହିଁ କରତା ହେ, ଓ ଖାଲି ଏକ ହି ବ୍ୟକ୍ତି କୁ ପ୍ୟାର କରତା ହେ, ଲେକିନ ହମେ ଏସା ମୁଖ୍ୟମନ୍ତ୍ରୀ ଚାହିଏ ଜୋ ପୁରା ଉରିଆ ଉରିଆ ଲୋକକୁ ପ୍ୟାର କରତା ହେ। ଲେକିନ ୟହାଁ ମେ ଲୋକ ସବ ମୁଝକୁ ବୋଲ ରହେ କି ନବୀନ ବାବୁ ହମ ଲୋକ କୁ ପ୍ୟାର ନହିଁ କରତା ହେ, ଖାଲି ଏକ ହି ବ୍ୟକ୍ତି କୁ ପ୍ୟାର କରତା ହେ, ଓ ତୋ ଲୋକ ବୋଲ ରହେ ପାଣ୍ଡିଆନ ନାମ ବୋଲ ରହେ। ସେପରି ଆଜି ଦ୍ୱିତୀୟ ଦିନରେ କୋରାପୁଟ ଲକ୍ଷ୍ମୀପୁରରେ ପ୍ରଚାର କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। 12 ତାରିଖରେ ପୁଣି ଥରେ ଅମିତ ଶାହଙ୍କ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଆଗକୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ, କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କଠୁ ନେଇ ବଲିଉଡ ଅଭିନେତ୍ରୀ ତଥା ବିଜେପି ସାଂସଦ ହେମା ମାଳିନୀଙ୍କ ଭଳି ଆଗଧାଡ଼ିର ନେତା ଓଡ଼ିଶା ଆସି ପ୍ରଚାର କରିବାର ରହିଛି କାର୍ଯ୍ୟକ୍ରମ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।